ସ୍ୱାଗତ କରୁଛୁ ଏମ୍ ଏମ୍ କ୍ଲାସେସ୍ 360 ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟିଏ ନୂତନ ଭିଡ଼ିଓକୁ। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ଭୂଗୋଳ ପୁସ୍ତକର ପଞ୍ଚମ ଅଧ୍ୟାୟ ଶକ୍ତି ସମ୍ବଳରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର। ଆଲୋଚନା କରିବା ପୂର୍ବରୁ ଯଦି ଆମର ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ଉପଯୁକ୍ତ ବ୍ୟକ୍ତିଙ୍କ ପାଖକୁ ସେୟାର ମଧ୍ୟ କରିବେ। ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଠାରେ ଜଏନ୍ ହୋଇଯାଆନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରଶ୍ନଗୁଡ଼ିକର ଉତ୍ତର ଗୁଡ଼ିକୁ। ପ୍ରଥମ ନମ୍ବର ରହିଛି ଦେଖ, ବହୁ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ। ପ୍ରଥମେ କୁହାଯାଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ? ପବନ, କୋଇଲା, ସୌରତାପ ଏବଂ ଜୁଆର ଦିଆଯାଇଛି। ତ ଏହାର ଉତ୍ତର ହେବ କ'ଣ? କୋଇଲା। ତାପରେ ରହିଛି, କେଉଁ ରାଜ୍ୟଟି ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ? ମହାରାଷ୍ଟ୍ର, ଗୁଜରାଟ, ଆସାମ ଓ ଆନ୍ଧ୍ରପ୍ରଦେଶ ରହିଛି। ତ ଏହାର ଉତ୍ତର ହେଉଛି କ'ଣ? ଆସାମ। ନେକ୍ସଟ ରହିଛି, ନିମ୍ନୋକ୍ତ କେଉଁ ଖଣିଜଟି ମୋନାଜାଇଟ୍ ବାଲିରୁ ମିଳିଥାଏ? କୋଇଲା, ୟୁରାନିୟମ, ଖଣିଜ ତେଲ ଏବଂ ଥୋରିୟମ ଦିଆଯାଇଛି। ତ ଏହାର ଉତ୍ତର ହେଉଛି କ'ଣ? ଥୋରିୟମ। ତାପରେ ରହିଛି, ବାଣିଜ୍ୟିକ କ୍ଷେତ୍ରରେ ନିମ୍ନୋକ୍ତ କେଉଁ କୋଇଲା ସବୁଠାରୁ ଅଧିକ ଲୋକପ୍ରିୟ? ପିଟ୍, ବିଟୁମିନସ୍, ଲିଗ୍ନାଇଟ୍ ଏବଂ ଆନ୍ଥ୍ରାସାଇଟ୍ ଦିଆଯାଇଛି। ତ ଏହାର ଉତ୍ତର ହେଉଛି କ'ଣ? ବିଟୁମିନସ୍। ନେକ୍ସଟ ଦେଖିବା 2 ନମ୍ବର ପ୍ରଶ୍ନ। ନିମ୍ନଲିଖିତ ପ୍ରତ୍ୟେକର ଉତ୍ତର ପ୍ରାୟ 30ଟି ଶବ୍ଦରେ ଲେଖ। ପ୍ରଥମେ ପାର୍ଥକ୍ୟ ଦର୍ଶାଇବା ପାଇଁ କୁହାଯାଇଛି ପାରମ୍ପରିକ ଓ ଅଣପାରମ୍ପରିକ ଶକ୍ତି ସମ୍ବଳ ମଧ୍ୟରେ। ତ ପାରମ୍ପରିକ ଶକ୍ତି ସମ୍ବଳରେ ଆମେ ଲେଖିବା କ'ଣ? ବହୁ ପୁରାତନ କାଳରୁ ଶକ୍ତିର ଉତ୍ସ ଭାବେ ବ୍ୟବହୃତ ଜାଳେଣି କାଠ, ଗୋବର ଘଷି, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଆଦି ପାରମ୍ପରିକ ଶକ୍ତି ସମ୍ବଳର ଅନ୍ତର୍ଭୁକ୍ତ। ତାପରେ ନେକ୍ସଟ ପଏଣ୍ଟ ଲେଖିବା, ଏଗୁଡ଼ିକ ସୀମିତ ହୋଇଥିବାରୁ ଭବିଷ୍ୟତରେ ଶକ୍ତି ସଙ୍କଟର ସମ୍ଭାବନା ରହିଛି। ପାରମ୍ପରିକ ଶକ୍ତି ମାନେ ଯାହା ପୁରାତନ କାଳରୁ ଆଗରୁ ବ୍ୟବହାର ହୋଇ ଆସୁଛି ସେଗୁଡ଼ିକ। ତାପରେ ଆମେ ଲେଖିବା, ଅଣପାରମ୍ପରିକ ଶକ୍ତି ସମ୍ବଳରେ କ'ଣ ଲେଖିବା? ଅଳ୍ପ କେତେ ବର୍ଷ ହେବ ନୂତନ କରି ବ୍ୟବହାର ହୋଇଥିବା ଶକ୍ତି ଉତ୍ସ ଯଥା ସୌରତାପ, ପବନ, ଭୂତାପୀୟ ଓ ଜୈବ ବାଷ୍ପରୁ ଉତ୍ପାଦିତ ଶକ୍ତିକୁ ଅଣପାରମ୍ପରିକ ଶକ୍ତି କୁହାଯାଏ, ଯାହାକି ଏବେ ଏବେ ବ୍ୟବହାର ହେଉଛି। ଏହା ଅକ୍ଷୟ ସମ୍ବଳର ଅନ୍ତର୍ଭୁକ୍ତ। ଏହି ଶକ୍ତି ସମ୍ବଳର ଉତ୍ସଗୁଡ଼ିକ ଅମାପ, ପୁନଃଚକ୍ରଣକ୍ଷମ ଓ ପ୍ରଦୂଷଣ ମୁକ୍ତ ହୋଇଥିବାରୁ ଏହାର ଭବିଷ୍ୟତ ସମ୍ଭାବନା ଉଜ୍ଜ୍ୱଳ। ତାପରେ ରହିଛି ପାର୍ଥକ୍ୟ ଦର୍ଶାଇବା ପାଇଁ କାହା କାହା ମଧ୍ୟରେ? ଜଳ ବିଦ୍ୟୁତ ଶକ୍ତି ଓ ତାପଜ ବିଦ୍ୟୁତ ଶକ୍ତି ମଧ୍ୟରେ। ତ ଜଳ ବିଦ୍ୟୁତ ଶକ୍ତିରେ ଆମେ ଲେଖିବା କ'ଣ? ଜଳର ଗତିଜ ଶକ୍ତିକୁ ଉପଯୋଗ କରି ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଏହା ଅକ୍ଷୟ ସମ୍ବଳ ଏବଂ ଶସ୍ତା ଶକ୍ତି ସମ୍ବଳର ଉତ୍ସ। ତାପରେ ନେକ୍ସଟ ପଏଣ୍ଟ ଲେଖିବା, ଏହା ପରିବେଶ ପ୍ରଦୂଷଣ କରାଏ ନାହିଁ। ତାପରେ ଦେଖିବା ଦେଖ, ତାପଜ ବିଦ୍ୟୁତ ଶକ୍ତି। ଏଥିରେ ଆମେ ଲେଖିବା କ'ଣ? କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ଜାଳେଣି ଭାବେ ବ୍ୟବହାର କରି ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଏଗୁଡ଼ିକ କ୍ଷୟଶୀଳ ସମ୍ବଳର ଅନ୍ତର୍ଗତ ଏବଂ ବ୍ୟୟ ସାପେକ୍ଷ। ନେକ୍ସଟ ପଏଣ୍ଟ ଲେଖିବା, ଏହା ପରିବେଶ ପ୍ରଦୂଷଣର କାରଣ ହୋଇଥାଏ। ତାପରେ ବି ନମ୍ବର ଆସିଲା, ଶକ୍ତି ସଂରକ୍ଷଣ କାହିଁକି ଆବଶ୍ୟକ? କ'ଣ ପାଇଁ ଆମେ ଶକ୍ତି ସଂରକ୍ଷଣ କରିବା? ତ ଲେଖିବା କ'ଣ? ଅର୍ଥନୈତିକ ବିକାଶ ପାଇଁ ଶକ୍ତି ଏକ ମୌଳିକ ଆବଶ୍ୟକତା। ଶିଳ୍ପ, କୃଷି ଓ ପରିବହନ, ବାଣିଜ୍ୟିକ ଏବଂ ପାରିବାରିକ କାର୍ଯ୍ୟରେ ଶକ୍ତି ନିବେଶର ଆବଶ୍ୟକତା ଅଛି। ଆଜିର ଜରୁରୀ ଆବଶ୍ୟକତା ଅବ୍ୟାହତ ରଖିବା ପାଇଁ ଶକ୍ତି ଉତ୍ପାଦନକୁ ପୋଷଣୀୟ କରିବା ଉଚିତ। ଶିଳ୍ପ ବିପ୍ଳବ ପୂର୍ବରୁ ମନୁଷ୍ୟ ନିଜର ସାଧନ ପାଇଁ ଶାରୀରିକ ଶକ୍ତି ସହ ପଶୁ ଶକ୍ତି, ପବନ ଶକ୍ତି ଓ ଜଳ ଶକ୍ତି ଆଦି ବ୍ୟବହାର କରୁଥିଲା। କିନ୍ତୁ ଶିଳ୍ପ ବିପ୍ଳବ ପରେ ବାଷ୍ପୀୟ ଇଞ୍ଜିନ୍, ଅନ୍ତର୍ଦହନ ଇଞ୍ଜିନ୍ ଓ ଜଳ ବିଦ୍ୟୁତ ଶକ୍ତିର ବ୍ୟବହାର ଦ୍ୱିଗୁଣିତ ହୋଇଛି। ଶକ୍ତି ସଂରକ୍ଷଣ ଓ ଅକ୍ଷୟ ଶକ୍ତିର ବହୁଳ ବ୍ୟବହାର ଦ୍ୱାରା ଶକ୍ତି ଉତ୍ପାଦନକୁ ପୋଷଣୀୟ ବ୍ୟବହାର କରାଯାଇପାରିବ। ତ ଦେଖ, ଶକ୍ତି ସଂରକ୍ଷଣ ଜରୁରୀ ଅଟେ। କ'ଣ ପାଇଁ? ଆମକୁ ଭବିଷ୍ୟତରେ କୌଣସି ଅସୁବିଧା ଯେପରି ନ ହେବ, ସେଥିପାଇଁ ଆମେ ଶକ୍ତି ସଂରକ୍ଷଣ କରିବା। ତାପରେ ସି ନମ୍ବର ଦେଖ, ଲୋକମାନଙ୍କୁ ଜାଳେଣି କାଠ ଓ ଗୋବର ଘଷି ବ୍ୟବହାର ନ କରିବାକୁ କାହିଁକି ଉତ୍ସାହିତ କରାଯାଉଛି? ତ କ'ଣ ଲେଖିବା ଆମେ? ଦେଖ, ଗ୍ରାମାଞ୍ଚଳର ଶକ୍ତି ଚାହିଦାରେ 70% ଜାଳେଣି କାଠ ଓ ଗୋବର ଘଷି ଦ୍ୱାରା ପୂରଣ ହୋଇଥାଏ। ଜଙ୍ଗଲର ଦ୍ରୁତ କ୍ଷୟ ହେତୁ ଜାଳେଣି କାଠ ବ୍ୟବହାର ନ କରିବାକୁ ଉତ୍ସାହିତ କରାଯାଉଛି। ଦେଖ, ଆମେ ଯେତେବେଳେ ଜାଳେଣି କାଠ ବ୍ୟବହାର କରୁଛୁ, ତ ଗଛ କାଟିବାକୁ ହେବ। ତ ଗଛ କାଟିଲେ କ'ଣ ହେବ? ଜଙ୍ଗଲ ନଷ୍ଟ ହେବ। ସେଥିପାଇଁ ଆମେ ଜାଳେଣି କାଠ କମ୍ ବ୍ୟବହାର କରିବା ଆବଶ୍ୟକ। ତାପରେ ନେକ୍ସଟ ପଏଣ୍ଟ ଲେଖିବା କ'ଣ? ଗୋବର ଘଷି ବ୍ୟବହାର ନ କରିବାକୁ ଉତ୍ସାହିତ କରାଯାଉଛି, କାରଣ ଗୋବର ଘଷି ବ୍ୟବହାର ଦ୍ୱାରା କୃଷି କ୍ଷେତ୍ର ଏକ ମୂଲ୍ୟବାନ ଜୈବିକ ସାର ପାଇବାରୁ ବଞ୍ଚିତ ହୋଇଥାଏ। ଆମେ ଯଦି ଗୋବରକୁ ଜାଳେଣି ଭାବରେ ବ୍ୟବହାର କରିବା, ତାହେଲେ ଆମର ଖତ ପ୍ରସ୍ତୁତ ହୋଇପାରିବ ନାହିଁ। ତ ସେଥିପାଇଁ ମଧ୍ୟ କମ୍ ବ୍ୟବହାର କରିବା ଆବଶ୍ୟକ। ଏବଂ ଦେଖ, କାଠ ଓ ଗୋବର ଘଷି ବ୍ୟବହାର ଦ୍ୱାରା ଆମର ବାୟୁ ମଧ୍ୟ ପ୍ରଦୂଷଣ ହୋଇଥାଏ କିଛି ମାତ୍ରାରେ। ସେଥିପାଇଁ ଆମେ କାଠ ଏବଂ ଗୋବର ଘଷିକୁ କମ୍ ବ୍ୟବହାର କରିବା। ତାପରେ ଆମର ଡି ନମ୍ବର ରହିଛି, ଭାରତରେ ପ୍ରାକୃତିକ ଗ୍ୟାସ୍ର ବିତରଣ ସମ୍ବନ୍ଧରେ ଏକ ବିବରଣୀ ଦିଅ। ପ୍ରଥମେ ଲେଖିବା, ଭାରତର କୃଷ୍ଣା ଗୋଦାବରୀ ଉପତ୍ୟକାରେ ବହୁଳ ପରିମାଣରେ ଗ୍ୟାସ୍ ଭଣ୍ଡାର ଆବିଷ୍କୃତ ହୋଇଛି। ତାପରେ ଲେଖିବା, ପଶ୍ଚିମ ଉପକୂଳରେ କାମ୍ବେ ଉପସାଗରରେ ମିଳିଥିବା ପ୍ରାକୃତିକ ଗ୍ୟାସ୍ ଭଣ୍ଡାର ପୂର୍ବରୁ ମିଳିଥିବା ବମ୍ବେ ହାଇ ଓ ଅନ୍ୟାନ୍ୟ ତୈଳ କ୍ଷେତ୍ରର ପରିପୂରକ ରୂପେ ପରିଗଣିତ ହେଉଛି। ଆଗରୁ ଆମର ମିଳିଥିଲା କେଉଁଠାରେ? ବମ୍ବେ ହାଇ ଓ ଅନ୍ୟାନ୍ୟ ଯେଉଁ ତୈଳ ଭଣ୍ଡାର ରହିଥିଲା, ତାର ବିକଳ୍ପ ରୂପେ ଆମେ ଏବେ କାହାକୁ ବ୍ୟବହାର କରୁଛେ? କାମ୍ବେ ଉପସାଗରରେ ମିଳିଥିବା ପ୍ରାକୃତିକ ଗ୍ୟାସ୍କୁ। ତ ଏଇଟା ଗଲା ଦ୍ୱିତୀୟ ପଏଣ୍ଟ। ତାପରେ ଦେଖ, ତୃତୀୟ ପଏଣ୍ଟ ରହିଛି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ପ୍ରାକୃତିକ ଗ୍ୟାସ୍ ବହୁଳ ପରିମାଣରେ ଗଚ୍ଛିତ ଅଛି। କେଉଁଠାରେ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ। ତ ଏଇଟା ଗଲା ଆମର ଡି ନମ୍ବରର ଉତ୍ତର। ତାପରେ ରହିଛି 3 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରାୟ 120ଟି ଶବ୍ଦରେ ଲେଖ। ପ୍ରଥମେ ରହିଛି, ଭାରତରେ ଜ୍ୱାର ଶକ୍ତି ଓ ଭୂତାପୀୟ ଶକ୍ତି ଉତ୍ପାଦନର ଏକ ବିବରଣୀ ଦିଅ। ଅର୍ଥାତ୍ କେଉଁଠାରେ କିପରି ଭାବରେ ଆମର ଜ୍ୱାର ଓ ଭୂତାପୀୟ ଶକ୍ତି ଉତ୍ପନ୍ନ ହେଉଛି, ତାକୁ ଆମେ ଲେଖିବା। ତ ପ୍ରଥମେ ଲେଖିବା, ଦେଖ, ଜ୍ୱାରିଆ ନଦୀ କିମ୍ବା ସମୁଦ୍ର ମଧ୍ୟରେ ବନ୍ଧ ବାନ୍ଧି ଜ୍ୱାର ଜଳକୁ ଭିତରକୁ ଆସିବାକୁ ଦିଆଯାଏ, ବନ୍ଧ ଭିତରକୁ ପଠାଯାଇଥାଏ ଏବଂ ଭଟ୍ଟା ସମୟରେ ଆବଦ୍ଧ ଜଳକୁ ପାଇପ୍ ସାହାଯ୍ୟରେ ଟର୍ବାଇନ୍ ମଧ୍ୟ ଦେଇ ଛାଡ଼ି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଜ୍ୱାର ଯେତେବେଳେ ଆସିଥାଏ, ତାକୁ ସେହି ଜଳକୁ ସଂଗ୍ରହ କରିବା ଏବଂ ଭଟ୍ଟା ସମୟରେ ସେହି ଜଳକୁ ଆମେ ଛାଡ଼ିବାକୁ କେଉଁ ମଧ୍ୟ ଦେଇ? ଟର୍ବାଇନ୍ ମଧ୍ୟ ଦେଇ ଛାଡ଼ିବା ଦ୍ୱାରା ଟର୍ବାଇନ୍ ଘୂରିବ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନ ହେବ। ତାପରେ ଦେଖ, ଦ୍ୱିତୀୟ ପଏଣ୍ଟ ଲେଖିବା କ'ଣ? ଭାରତରେ କଚ୍ଛ ଉପସାଗରରେ ଜୁଆର ଶକ୍ତି ଉତ୍ପାଦନ ପାଇଁ ଅନୁକୂଳ ପରିସ୍ଥିତି ରହିଛି, କଚ୍ଛ ଉପସାଗରରେ। ତାପରେ ଲେଖିବା, ଜାତୀୟ ଜଳଶକ୍ତି ନିଗମ ଏଠାରେ 1 ମେଗାୱାଟ୍ ଜୁଆର ଶକ୍ତି ଉତ୍ପାଦନ ପାଇଁ କେନ୍ଦ୍ର ସ୍ଥାପନ କରିଛି। କେଉଁଠାରେ? କଚ୍ଛ ଉପସାଗରରେ। ନେକ୍ସଟ ପଏଣ୍ଟ ଲେଖିବା କ'ଣ? ଭୂ ଅଭ୍ୟନ୍ତରରୁ ମିଳୁଥିବା ଭୂତାପକୁ ବ୍ୟବହାର କରି ଯେଉଁ ତାପ ଓ ବିଦ୍ୟୁତ ଶକ୍ତି ଉତ୍ପାଦନ ହୁଏ, ତାକୁ ଭୂତାପୀୟ ଶକ୍ତି କୁହାଯାଏ। ଭୂ ଅଭ୍ୟନ୍ତରରେ ଯେଉଁ ତାପ ସୃଷ୍ଟି ହୋଇଥାଏ, ସେହି ଶକ୍ତିକୁ ବିନିଯୋଗ କରି ଯେଉଁ ଶକ୍ତି ଆମେ ବ୍ୟବହାର କରୁଛୁ, ତାକୁ କହିବା ଭୂତାପୀୟ ଶକ୍ତି। ଭାରତରେ ଥିବା ଶହ ଶହ ଉଷ୍ଣ ପ୍ରସ୍ରବଣକୁ ବ୍ୟବହାର କରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରିବ। ଉଷ୍ଣ ପ୍ରସ୍ରବଣ ଅର୍ଥାତ୍ ମାଟି ଭିତରୁ ଆମର ଯେଉଁ ଗରମ ପାଣି ବାହାରିଥାଏ, ତାକୁ ଉଷ୍ଣ ପ୍ରସ୍ରବଣ କୁହାଯାଏ ଏବଂ ତାକୁ ବ୍ୟବହାର କରିକି ଆମର ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରିବ, ସେଇଟା ଲେଖିବା। ତାପରେ ଲେଖିବା, ଦେଖ, ଭୂତାପୀୟ ଶକ୍ତିକୁ କାର୍ଯ୍ୟରେ ଲଗାଇବା ପାଇଁ ହିମାଚଳ ପ୍ରଦେଶର ମଣିକରଣଠାରେ ଓ ଲାଦାଖର ପୁଗା ଉପତ୍ୟକାରେ ଦୁଇଟି ଯୋଜନା କାର୍ଯ୍ୟକାରୀ କରାଯାଉଛି। ତ ଏଇଟା ଗଲା ଆମର 3 ନମ୍ବରର ଏର ପ୍ରଶ୍ନ। ତାପରେ ରହିଛି ବି ନମ୍ବର, ତୁମେ କାହିଁକି ଭାବୁଛ ଯେ ଭାରତରେ ସୌରଶକ୍ତି ବ୍ୟବହାରର ଭବିଷ୍ୟତ ଉଜ୍ଜଳ? ତ ସୌରଶକ୍ତିର ବିବରଣୀ ଏଠାରେ ଲେଖିବାକୁ ପଡ଼ିବ। ସୌରଶକ୍ତି କିପରି ବ୍ୟବହାର ହେଉଛି ଆଉ ଏବଂ ଭବିଷ୍ୟତରେ ତା ଉପରେ କ'ଣ କ'ଣ ଆମେ କରିପାରିବା, ତାର ଭବିଷ୍ୟତ କିପରି ଉଜ୍ଜଳ ଅଟେ, ତାହା ଆମେ ବର୍ଣ୍ଣନା କରିବା। ତ ପ୍ରଥମେ ପଏଣ୍ଟ ଲେଖିବା କ'ଣ? ଦେଖ, ଏକ ଗ୍ରୀଷ୍ମ ପ୍ରଧାନ ଦେଶ ଭାବେ ଭାରତରେ ସୌରଶକ୍ତି ବ୍ୟବହାର କ୍ଷେତ୍ରରେ ଉଜ୍ଜଳ ସମ୍ଭାବନା ଅଛି। ଫଟୋ ଭୋଲ୍ଟାଇକ୍ କାରିଗରୀ କୌଶଳ ଦ୍ୱାରା ସୂର୍ଯ୍ୟ କିରଣରୁ ପ୍ରତ୍ୟକ୍ଷ ଭାବେ ବିଜୁଳି ଶକ୍ତି ସଂଗୃହୀତ ହୋଇଥାଏ। ନେକ୍ସଟ ଲେଖିବା, ସୌରଶକ୍ତି ଗ୍ରାମ ଓ ଦୁର୍ଗମ ସ୍ଥାନମାନଙ୍କରେ ମଧ୍ୟ ବେଶ ଜନପ୍ରିୟ ହୋଇପାରିଛି। ରୋଷେଇ କରିବା, ପାଣି ଗରମ କରିବା, ସୌର ଲଣ୍ଠନ, ଫ୍ରିଜ୍ ଚଲାଇବା ଏବଂ ରାସ୍ତାର ଆଲୋକ ବ୍ୟବସ୍ଥା ଆଦି କାର୍ଯ୍ୟ ସୌରଶକ୍ତି ଦ୍ୱାରା ସମ୍ଭବ ହୋଇପାରୁଛି। ତାପରେ ପରବର୍ତ୍ତୀ ପଏଣ୍ଟ ଲେଖିବା, ଏହି ସୌରଶକ୍ତି ଶୀତ ଦିନରେ ଗୃହକୁ ଉଷୁମ ରଖିବା ପାଇଁ ବ୍ୟବହାର କରାଯାଇପାରିବ। ସୌରଶକ୍ତି ଗ୍ରାମାଞ୍ଚଳରେ ବ୍ୟବହାର ହେବା ଦ୍ୱାରା ଜାଳେଣି କାଠ ଓ ଗୋବର ଘଷି ଉପରେ ନିର୍ଭରଶୀଳତା କମିବ ବୋଲି ଆଶା କରାଯାଉଛି। ତ ସୌରଶକ୍ତି ଯେତିକି ପରିମାଣରେ ଆମେ ବ୍ୟବହାର କରିପାରିବା, ଆମର ଅନ୍ୟାନ୍ୟ ଯେଉଁ ଇନ୍ଧନ ଆମେ ଜାଳୁଛୁ, ଜାଳେଣି କାଠ ହେଲା, ଗୋବର ଘଷି ହେଲା, ଏହାର ବ୍ୟବହାର ସେତିକି ପରିମାଣରେ କମିବ। ତାପରେ ନେକ୍ସଟ ପଏଣ୍ଟ ଲେଖିବା କ'ଣ? ଆମ ଦେଶର ମରୁଭୂମି ଅଞ୍ଚଳରେ ସୌରଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଅଛି। ଏହା ଯଦି ଆମେ କରିପାରିବା, ତାହେଲେ ଆମର ଅନେକ ପ୍ରକାର ସୁବିଧା ହୋଇଯିବ। ଅନ୍ୟାନ୍ୟ ଇନ୍ଧନ ଉପରେ ଆମକୁ ବେଶୀ ନିର୍ଭର ରହିବାକୁ ପଡ଼ିବ ନାହିଁ। ତ ଏତିକି ରହିଛି ଆମର ପ୍ରଶ୍ନ ଏବଂ ତା'ର ଉତ୍ତର ଆମେ ଦେଖିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଟେଲିଗ୍ରାମ ଲିଙ୍କରେ ଜଏନ୍ ହୋଇଯାଆନ୍ତୁ। ଠିକ୍ ଅଛି, ଧନ୍ୟବାଦ।